राजधानी छाती पुणी उत्पात रचिले लुटेरा घरे पशि लुट करिले टंका सुना गहना और आसबाबपत्र तेबे आसबाबपत्र मूल्य पाखापाखि क्याश जदि आमे कहिबा 3 लाख टंकार ऊर्ध होइतिबा बेले सुना गहना मध्य 5 लाख टंकार ऊर्ध होइतिबो ये दृश्य हेउछि ए स्थान हला राजधानी छाती कहा जाउथबा इन्फोसिटी थाना अंडर रे जाउथबा बसुंधरा कॉलोनी रो एक घर तेबे से घरे बापो पुओ दुजन बसी टीवी देखुथबा बेले विजिलेंस रो रेड करबा को रेड करथिबार कथा कहि 5 दुर्बृत्त घरे पसिले एवं हात गोड़ बांधि टंका सुना गहना और फोन लुटि नहीं चली गले मो कैमरा पर्सन को अनुरोध करेबि इसे दृश्य देखाइबे देखंतु ये हला सही स्थान जोठी कि बापा पुओ दुजन बसी टीवी देखुथिले एवं मुख्य द्वार पटु 5 दुर्बृत्त पसिले हाथ में बंदूक और छुरी धरी से माने तंकु कहिथिले कि आमे विजिलेंस रो रेड करबा को आसीचु तबे एभले किछि कहि से माननकु रोसेई घर भितरे पुरेले एवं रोसेई घरे पुरे ये एपोट घरे ये जो दृश्य आपण देखुचंती सीधा सळक किभले भाबे आसबाबपत्र खेळे होई पडिचि एवं देखुथिबे कपडा ड्रेस मध्य सब खेळे होई पडिचि तार भितरु सुना गहना एवं टंका नगद 3 लाख टंकार ऊर्ध टंका से माने लूट करि नैछंती देखंतु आलमीरार मध्य बॉक्स खोला रहिछि ये जो दृश्य आपण देखुचंती राजधानी एभली दुर्बृत्त मानकर आतंक बढ़ी चलुथबा बेले आमे सीधा सळक प्रतिक्रिया नेबा जिए दुर्बृत्तक आतंक आतंकरे आतंकित होइछंती सर कोण कहिबे ये केउभली भाबे परिस्थिति थिला ये जो स्थिति दुर्बृत्त मानकर एभली ओपन चैलेंज पुलिस को घरे पोसुचंती लूट करुछंती चली जाउछंती किभली थिला से परिस्थिति से स्थिति टिके बयान करंतु ସେ ପରିସ୍ଥିତି ଅତ୍ୟନ୍ତ ଭୟାନକ ଥିଲା ଆମେ 2 ଜଣ ବସି ଏ ସୋଫାରେ ବସିଥିଲୁ ଏବଂ କିଛି ଜଳଖିଆ ଖାଉଥିଲୁ ଏ ସମୟରେ 5 ଜଣ ଲୋକ ବନ୍ଧୁକ ଏବଂ ଛୁରୀ ଧରି ଆମ ଘର ଭିତରେ ପ୍ରବେଶ କଲେ ତାହା ଦେଖି ଆମେ ଭୟଭୀତ ହୋଇଯାଇଥିଲୁ ତାପରେ ଆମକୁ ସେମାନେ ଧମକା ଚମକା କରି ରୋଷେଇ ଘରେ ନେଇ ହାତ ଗୋଡ଼ ବନ୍ଧାବନ୍ଧି କରି ପକାଇ ଦେଇଥିଲେ ଏବଂ 2-3 ଜଣ ଲୋକ ଆମକୁ ସେଠାରେ ଜଗି ବସିଥିଲେ ଆଉ 2 ଜଣ ଲୋକ ବେଡ଼ରୁମ୍ ଭିତରେ ପଶି ଖଟ ଫଟ ବାହାର କରି ଖଟ ଭିତରୁ ଯାହା ଜିନିଷ ଅଛି ଏବଂ ଆଲମିରା ତାପରେ କବୋର୍ଡ଼ ଏସବୁ ଖୋଲି 2 ବେଡ଼ରୁମ୍ ଭିତରେ ଖୋଲି ସେମାନେ ସବୁ ଲୁଟ୍ କଲେ ଏବଂ ଲୁଟ୍ କରିସାରିଲା ପରେ ସେ ଜିନିଷ ବାହାର କରି ସେମାନେ ସେ ବାହାର ଘରେ ଆମର ରଖିଦେଲେ ତାପରେ ଆମକୁ ରୋଷେଇ ଘରୁ ଆଣି ବେଡ଼ରୁମ୍ ଭିତରେ ଲକ୍ କରିଦେଲେ ତାପରେ ସେମାନେ ଜିନିଷପତ୍ର ଧରି ବାହାରକୁ ଚାଲିଗଲେ ତେବେ ଇଏ ଯେଉଁ ପରିସ୍ଥିତି ଥିଲା ସିଧାସଳଖ ଆମେ ଦେଖିବାକୁ ଯଦି ଯିବା ମୁହଁରେ ଆପଣଙ୍କର କୁଆଡ଼େ ଗାମୁଛା ପୁରେଇ ସେଲୋଟେପ୍ ମାରିଦେଇଥିଲେ ହାତରେ ମଧ୍ୟ ସେଲୋଟେପ୍ ମାରିଥିଲେ ତେବେ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଇଏ ହେଉଛି ସେହି ଗାମୁଛା ଏବଂ ସେଲୋଟେପ୍ ଯାହାକୁ ସେମାନେ ମୁହଁରେ ବାନ୍ଧିଥିଲେ ଏବଂ ହାତରେ ମଧ୍ୟ ବାନ୍ଧିଥିଲେ ଏଭଳି ପରିସ୍ଥିତି ଉପୁଜାଇଥିଲେ ଯେ ସେମାନେ ହଲିବାକୁ ବି ଟିକିଏ ସମୟ ତାଙ୍କୁ ମିଳିନଥିଲା ଏବଂ ଏହି ପରିସ୍ଥିତିରେ ଚୋରମାନେ ଲୁଟ୍ କରି ଏରିଆ ଛାଡ଼ି ଚାଲିଯାଇଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ପଡ଼ୋଶୀ ଲୋକ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ କେଉଁଭଳି ପରିସ୍ଥିତିରେ ଉଦ୍ଧାର କରିଥିଲେ ଆମେ ପଡ଼ୋଶୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା କ'ଣ ଥିଲା ସେ ପରିସ୍ଥିତି ଯେତେବେଳେ ଆପଣ ତାଙ୍କୁ ଉଦ୍ଧାର କଲେ ଯେତେବେଳେ ସିଏ ହାତ ଗୋଡ଼ ତାଙ୍କର ବାନ୍ଧି ପକାଯାଇଥିଲା ଏବଂ ଆସିଥିଲେ ତାଙ୍କୁ ଉଦ୍ଧାର କରିଥିଲେ କିଭଳି ଥିଲା ସେ ପରିସ୍ଥିତି ଏବଂ କେତେବେଳକୁ ଲୁଟ୍ର କେତେ ସମୟ ପରେ ଆପଣ ତାଙ୍କୁ ଉଦ୍ଧାର କରିଥିଲେ ଯେମିତି ମୁଁ କହିଲି କି 8:15 ପାଖାପାଖି ସମୟ ହୋଇଥାଏ ତ ମୁଁ ଆସିଲି ଆସିଲା ପରେ ରୁମ୍ରେ ତ ଆଉ ଚୋରମାନେ ସେତେବେଳେ ନଥିଲେ ସମସ୍ତେ ପଳେଇଥିଲେ ଆଉ ଅଙ୍କଲ ଯେମିତି କହୁଥିଲେ ସେ ଖାଉଥିଲେ ତ ସେତେବେଳେ ଟିଭି ଅନ୍ ଥିଲା ଖାଇବା ତାଙ୍କର ସୋଫା ଉପରେ ହିଁ ପଡ଼ିଥିଲା ତ ସେଇ ରୁମ୍ ମୁଁ ଫାଷ୍ଟ ଦେଖିଲି କି ସେତେବେଳେ ସେ ରୁମ୍ ସବୁ ଏପଟ ସେପଟ ହେଇକି ଜିନିଷ ଥାଏ ତାପରେ ଏଇ ରୁମ୍ ଭିତରେ ହିଁ ଭାଇ ଆଉ ଅଙ୍କଲ ଥିଲେ ତ ସେମାନେ କବାଟ ଭିତରଠୁ ବାଡ଼ୁଥାନ୍ତି ତାପରେ ମୁଁ ବି ସିଓର ନଥିଲି ଭିତରେ କିଏ ଆକ୍ଚୁଆଲି ଅଛନ୍ତି ଚୋର ଅଛନ୍ତି କି କିଏ ଅଛନ୍ତି ତ ମୁଁ ପଚାରିଲା ପରେ ସେମାନେ କହିଲେ ଆମେ ଅଛୁ ଦେନ୍ ମୁଁ ଯାଇକି ସେ କବାଟ ଖୋଲିଲି ଆଉ ସେତେବେଳେ ଭାଇଙ୍କ ମୁହଁରେ ସବୁ ଗାମୁଛା ବନ୍ଧା ହେଇଥିଲା ଆଉ ସେଲୋଟେ ବନ୍ଧା ହେଇଥିଲା ତାଙ୍କର ହାତ ମୁହଁରେ ନିହାତି ଭାବେ ଇଏ ହେଲା ଗୋଟେ ରାଜଧାନୀର ଛାତି କୁହାଯାଉଥିବା ଏକଦମ ବସୁନ୍ଧରା କଲୋନୀ ଇନ୍ଫୋସିଟି ଥାନା ଯେଉଁଟାକି ଆମର IT ହବ୍ ମଧ୍ୟ କୁହାଯାଏ ଇଏ ଯେଉଁ ଦୃଶ୍ୟ ଏଭଳି ଅଞ୍ଚଳରେ ଲୁଟେରାମାନଙ୍କ ଉତ୍ପାତ ପୁଣି ଥରେ ସିଏ ବି ଯଦି ପୁଣି ଦେଖିବା ଆମେ 7:30-7:30 ବେଳେ ନିହାତି ଭାବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ ବିଶ୍ୱନାଥ ବିଶୋଇ ଅର୍ଗସ୍ ନ୍ୟୁଜ୍